ଖୁସି ଆଉ ଦୁଃଖ ନିଜ ଭାଗ୍ୟ ଅନୁସାରେ ମିଳିଥାଏ। ଧନୀ ଆଉ ଗରିବର କୌଣସି ଦେବା ନେବା ନାହିଁ। କାନ୍ଦିବାରେ ଯଦି ଥିବ, ତେବେ ରାଜପ୍ରାସାଦରେ ମଧ୍ୟ କାନ୍ଦୁଥିବ। ଆଉ ଭାଗ୍ୟରେ ଯଦି ଖୁସି ମିଳିବାର ଥିବ ନା, ତେବେ ଛପର ଘରେ ମଧ୍ୟ ଖୁସି ମିଳିପାରିବ। ସମୟ, ସମ୍ପତ୍ତି, ପଦ ଓ ଶରୀର ତୁମ ପାଖରେ ସବୁଦିନ ରହିବନି, କିନ୍ତୁ ନିଜ ଆଚରଣ ଓ ସ୍ୱଭାବ, ବିଚାର ଓ କର୍ମ ସବୁଦିନ ସାଙ୍ଗରେ ଥିବ। ଚେହେରା ଦେଖି ନୁହେଁ, ବରଂ ବ୍ୟବହାର ଦେଖି ମଣିଷ ଚିହ୍ନନ୍ତୁ। କାରଣ ଚିନି ଆଉ ଲୁଣ ଦେଖିବାକୁ ଏକାପରି, ହେଲେ ସ୍ୱାଦ କିନ୍ତୁ ଭିନ୍ନ। ଯିଏ କୋଟି କୋଟି ଟଙ୍କା ରୋଜଗାର କରୁଛି, ସିଏ ଦୁନିଆର ସବୁଠାରୁ ଧନୀ ନୁହେଁ, ବରଂ ଯିଏ କୋଟି କୋଟି ହୃଦୟ ଜିତୁଛି, ସେ ପ୍ରକୃତ ଧନୀ। ହେ ଈଶ୍ୱର, ସୁଖ ଏତିକି ଦିଅ ଯେ ମନରେ ଅହଙ୍କାର ନ ଆସୁ, ଆଉ ଦୁଃଖ ଏତିକି ଦିଅ ଯେ ତୁମ ଉପରୁ ଯେମିତି ଭରସା ନ ତୁଟୁ। ଖୁସି ରହିବା ପାଇଁ ମଣିଷ ଭିତରେ ଏହି ଦୁଇଟି ଜିନିଷ ରହିବା ବହୁତ ଜରୁରୀ: ସହିବାର ଓ ଶୁଣିବାର ଶକ୍ତି, ବୁଝିବା ଆଉ ବୁଝେଇବାର ଶକ୍ତି। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ।